ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ଭିଡ଼ିଓ ଆମେ କରିବା ଏଇଥିପାଇଁ କି ଯେ ମୋର ଜଣେ ସାନ ଭାଇ ଆଜି କଣ୍ଟେଣ୍ଟ ମନିଟାଇଜେସନ୍ ପାଇଯାଇଛି। ଏଇ 10 ଦିନ ତଳେ ବୋଧେ ତା'ର ପ୍ରଫେସନାଲ୍ ମୋଡ଼୍ ଅନ୍ କରାହେଇଥିଲା। ତାପରେ ସେ ଆଜି ଆସିଥିଲା, ବହୁତ ଖୁସି ମଧ୍ୟ ଅଛି। ତା'ର କଣ୍ଟେଣ୍ଟ ମନିଟାଇଜେସନ୍ଟା ବହୁତ ଜଲ୍ଦି ଆସିଗଲା। ପ୍ରାୟ 5000 ଫଲୋଅର୍ସ ତା'ର ଅଛି, 5100 ଫଲୋଅର୍ସ। ତ 5100 ଫଲୋଅର୍ସ ରହିକି ବି ସେ କଣ୍ଟେଣ୍ଟ ମନିଟାଇଜେସନ୍ ପାଇଯାଇଛି। କିନ୍ତୁ ସେ ବହୁତ ଭଲ ଭଲ ପୋଷ୍ଟ ସବୁ କରେ, ଆଉ ଭିଡ଼ିଓ ପକାଏ, ଫଟୋ ପକାଏ, ସବୁ ତା'ର ନିଜ କଣ୍ଟେଣ୍ଟ, କେବେ କାହାର କପି ପେଷ୍ଟ ସେ କରେ ନାହିଁ। ତ ନିଜର ପକାଏ, ଯେଉଁଥିପାଇଁ କି ପ୍ରାୟ ଫେସବୁକ୍ ବହୁତ ଜଲ୍ଦି ତାକୁ କଣ୍ଟେଣ୍ଟ ମନିଟାଇଜେସନ୍ ଦେଇଦେଲା। ସେ 10 ତାରିଖ ଦିନ ବୋଧେ ପ୍ରଫେସନାଲ୍ ମୋଡ଼୍ ଅନ୍ କରିଥିଲା। ଆଜି 20 ତାରିଖ, 9-10 ଦିନ ଭିତରେ ତା'ର କଣ୍ଟେଣ୍ଟ ମନିଟାଇଜେସନ୍ ଆସିଯାଇଛି। ତ ଆପଣମାନେ ମଧ୍ୟ ସମସ୍ତେ ପାଇପାରିବେ କଣ୍ଟେଣ୍ଟ ମନିଟାଇଜେସନ୍ ଯଦି ଏମିତି ପରସ୍ପରକୁ ହେଲ୍ପ କରିବେ। ଆଉ ପରସ୍ପରକୁ ହେଲ୍ପ କଲେ ହିଁ ଆପଣ କଣ୍ଟେଣ୍ଟ ମନିଟାଇଜେସନ୍ ପାଇବେ। କଣ୍ଟେଣ୍ଟ ମନିଟାଇଜେସନ୍ ସିନା ଆସିଯିବ, ଆଉ ଗୋଟେ ବି ସମସ୍ୟା ଅଛି। ପଇସା ରୋଜଗାର କରିବା ପାଇଁ ହେଲେ ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ସହିତ ଭ୍ୟୁ ଦରକାର, ଏନଗେଜମେଣ୍ଟ ଦରକାର। ତ ଭ୍ୟୁ ସେତେବେଳେ ହେବ ଯେତେବେଳେ ଆପଣ ପରସ୍ପରକୁ ସାହାଯ୍ୟ କରିବେ। ଆଉ ଯେତେ ପର୍ଯ୍ୟନ୍ତ ଆପଣ ପରସ୍ପରକୁ ସାହାଯ୍ୟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟୁ ମଧ୍ୟ ଆସିବାର ଚାନ୍ସ ନାହିଁ। ତେଣୁ ପରସ୍ପରକୁ ସାହାଯ୍ୟ କରିବା ଦେଲେ ଯାଇ ଆମେ କଣ୍ଟେଣ୍ଟ ମନିଟାଇଜେସନ୍ ବହୁତ ଜଲ୍ଦି ପାଇକି ମଧ୍ୟ ସେଇଥିରୁ ଆମେ କିଛି ପଇସା ରୋଜଗାର କରିପାରିବା। ଆଉ କଣ୍ଟେଣ୍ଟ ମନିଟାଇଜେସନ୍ ପାଇକି ଯଦି ପଇସା ରୋଜଗାର ନ କରିପାରିଲେ, ତାହେଲେ କଣ୍ଟେଣ୍ଟ ମନିଟାଇଜେସନ୍ ପାଇବାର କିଛି ଲାଭ ହିଁ ନାହିଁ। ତେଣୁ ଆମେ ପରସ୍ପରକୁ ସାହାଯ୍ୟ କରିବା, ଆଉ ଯେତେ ଅଧିକରୁ ଅଧିକ ଆମେ ଫେସବୁକ୍ରୁ ପଇସା କମେଇ ପାରିବା, ସେଇଟା ଆମ ପାଇଁ ବହୁତ ଭଲ। ସାନ ଭାଇଟା ମୋର କୃଷ୍ଣକାନ୍ତ ପାତ୍ର, ତା'ର ଯେଉଁ I D ଅଛି, ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି। କମେଣ୍ଟ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ତା ଲିଙ୍କ୍ଟା ଦେଇଦେବି। ଆପଣମାନେ ତାକୁ ଫଲୋ କରିବେ, ତା'ର ଭିଡ଼ିଓକୁ ଦେଖିବେ, ଲାଇକ୍ କମେଣ୍ଟ ମଧ୍ୟ କରିବେ। ସେ ଯେମିତି ବହୁତ ଜଲ୍ଦି ପଇସା ପାଇଯାଉ, ଆପଣମାନଙ୍କର ଆଶୀର୍ବାଦ ତା ଉପରେ ଥାଉ। ରହୁଛି, ଜୟ ଜଗନ୍ନାଥ।